Good morning, dear students. ତ ଚାଲ, ଆମେ ଆରମ୍ଭ କରିବା ଆଜିର କ୍ଲାସ୍ ବେକିଂ ବା ଖାଇବା ସୋଡ଼ା ସମ୍ପର୍କରେ। ଖାଇବା ସୋଡ଼ା ଆମେ ସମସ୍ତେ ଜାଣିଛୁ। ତ ତା'ର ସଂକେତ NaHCO3, sodium hydrogen carbonate. ପ୍ରସ୍ତୁତି ପ୍ରଣାଳୀ: ସୋଡ଼ିୟମ୍ କ୍ଲୋରାଇଡ୍ ସହିତ ଏମୋନିଆର ରାସାୟନିକ ପ୍ରତିକ୍ରିୟା ଫଳରେ ବେକିଂ ସୋଡ଼ା ପ୍ରସ୍ତୁତ ହୋଇଥାଏ। ତାହେଲେ ଖାଇବା ସୋଡ଼ା ତିଆରି ପାଇଁ ସୋଡ଼ିୟମ୍ କ୍ଲୋରାଇଡ୍ ଏବଂ ଏମୋନିଆର ରାସାୟନିକ ପ୍ରତିକ୍ରିୟା ଦରକାର ହେଉଛି। ତ ରାସାୟନିକ ସମୀକରଣ NaCl plus H2O plus CO2 plus NH3। ତ NaCl ସହିତ NH3ର ଏବଂ ଜଳ ଅଙ୍ଗାରକାମ୍ଳର ରାସାୟନିକ ପ୍ରତିକ୍ରିୟା ଫଳରେ ସୃଷ୍ଟି ହେଉଛି NH4Cl ଏବଂ NaHCO3। NH4Cl, ତାହା ହେଉଛି ଆମୋନିୟମ୍ କ୍ଲୋରାଇଡ୍। ଖାଇବା ସୋଡ଼ା ବା ବେକିଂ ସୋଡ଼ାର ବ୍ୟବହାର ସମ୍ପର୍କରେ ଆଲୋଚନା କରିବା। ବେକିଂ ସୋଡ଼ା ଓ ଟାର୍ଟାରିକ୍ ଏସିଡ଼୍ର ମିଶ୍ରଣ ଦ୍ୱାରା, ବେକିଂ ସୋଡ଼ା ଓ ଟାର୍ଟାରିକ୍ ଏସିଡ଼୍ର ମିଶ୍ରଣ ଦ୍ୱାରା ବେକିଂ ପାଉଡ଼ର ପ୍ରସ୍ତୁତ କରାଯାଏ। ଯେତେବେଳେ ବେକିଂ ପାଉଡ଼ରକୁ ଗରମ କରାଯାଏ କିମ୍ବା ଜଳରେ ମିଶାଯାଏ, କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ସୃଷ୍ଟି ହୁଏ। ଏହା ପାଉରୁଟି କିମ୍ବା କେକ୍କୁ ନରମ ଓ ଛିଦ୍ରଯୁକ୍ତ କରିଥାଏ। ପାଉରୁଟି କିମ୍ବା କେକ୍ ନରମ ହେବାର କାରଣ ହେଉଛି carbon dioxide gas. Sodium hydrogen carbonate ପ୍ରତିଅମ୍ଳ ଗୁଡ଼ିକର ମଧ୍ୟ ଏକ ଉପାଦାନ ଅଟେ। କ୍ଷାରୀୟ ହୋଇଥିବାରୁ ଏହା ପାକସ୍ଥଳୀର ଅଧିକ ଅମ୍ଳକୁ ବା ଏସିଡ଼କୁ ପ୍ରଶମନ କରିଥାଏ। ତା ସହିତ ଯନ୍ତ୍ରଣା ଉପଶମ ମଧ୍ୟ କରିଥାଏ। ତେଣୁ ଏସିଡ଼ିଟି ହେଲେ ଯେଉଁ ଆମେ ପ୍ରତିଅମ୍ଳ ନେଉଛୁ, ଆଣ୍ଟାସିଡ଼ ନେଉଛୁ, ସେଥିରେ ମଧ୍ୟ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ବା ସୋଡ଼ିୟମ୍ ବାଇକାର୍ବୋନେଟ୍ ଏକ ଅଂଶ ଭାବରେ ରହିଥାଏ। ସୋଡ଼ା ଅମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ର, ଫାୟାର ଏକ୍ସଟିଙ୍ଗୁଇସରରେ ବ୍ୟବହାର କରାଯାଏ। ନିଆଁ ଲିଭାଇବା ପାଇଁ ଦମକଳ ବାହିନୀ ଯେଉଁ ଅଗ୍ନି ନିର୍ବାପକ ଯନ୍ତ୍ର ବ୍ୟବହାର କରୁଛନ୍ତି, ସେଥିରେ ମଧ୍ୟ ଖାଇବା ସୋଡ଼ାକୁ ଏକ ଉପାଦାନ ଭାବରେ ନିଆଯାଇଥାଏ। ତାପରେ ପରବର୍ତ୍ତୀ ଆଲୋଚନା କରିବା ଧୋଇବା ସୋଡ଼ା, ୱାସିଂ ସୋଡ଼ା। ତ ଆଜିକାଲି ଆମେ ଆମର ବସ୍ତ୍ରକୁ ଧୋଇବା ପାଇଁ ବିଭିନ୍ନ ପ୍ରକାର ମାର୍କେଟରେ ମିଳୁଥିବା ସୋଡ଼ା ବ୍ୟବହାର କରୁଛୁ, ୱାସିଂ ପାଉଡ଼ର ବ୍ୟବହାର କରୁଛୁ, ସର୍ଫ ଏକ୍ସେଲ୍ ଇତ୍ୟାଦି ଇତ୍ୟାଦି ବ୍ୟବହାର କରୁଛୁ। ତ ସେଗୁଡ଼ିକର ସଂକେତ ରହୁଛି Na2CO3 10 H2O, sodium carbonate। ଏଠାରେ ଜଳ ଅଣୁ ରହିଛି। ପ୍ରସ୍ତୁତି ପ୍ରଣାଳୀ: ବେକିଂ ସୋଡ଼ାକୁ ଗରମ କଲେ ସୋଡ଼ିୟମ୍ କାର୍ବୋନେଟ୍ ମିଳେ। ସୋଡ଼ିୟମ୍ କାର୍ବୋନେଟ୍କୁ ପୁନଃ ସ୍ଫଟିକୀକରଣ କଲେ ଧୋଇବା ସୋଡ଼ା ମିଳେ। ତ ଏଠାରେ ଗୋଟେ ପ୍ରୋସେସ୍ ହେଉଛି ସ୍ଫଟିକୀକରଣ। ନବମ ଶ୍ରେଣୀରେ ସେ ବିଷୟରେ ଟିକେ ଧାରଣା ଦିଆଯାଇଥିଲା, ଯେମିତିକି ପାତନ, ଉର୍ଦ୍ଧ୍ୱପାତନ, ସ୍ଫଟିକୀକରଣ। ତ ସ୍ଫଟିକୀକରଣ କରିବା ଦ୍ୱାରା, ବେକିଂ ସୋଡ଼ାକୁ ଗରମ କଲେ, ତା ସହିତ ସ୍ଫଟିକୀକରଣ କରିବା ଦ୍ୱାରା ଆମକୁ ଧୋଇବା ସୋଡ଼ା ମିଳୁଛି। ଏହା ମଧ୍ୟ ଏକ କ୍ଷାରୀୟ ଲବଣ। ଧୋଇବା ସୋଡ଼ାର ଆମେ ବ୍ୟବହାର ଦେଖିବା। ସୋଡ଼ିୟମ୍ କାର୍ବୋନେଟ୍ କାଚ, ସାବୁନ ଓ କାଗଜ ଶିଳ୍ପରେ ବ୍ୟବହାର କରାଯାଏ। ବୋରାକ୍ସ ପରି ଯୌଗିକ ଗୁଡ଼ିକର ଉତ୍ପାଦନରେ ବ୍ୟବହାର କରାଯାଏ। ବୋରାକ୍ସ ପରି ଯୌଗିକ ଗୁଡ଼ିକର ଉତ୍ପାଦନ କ୍ଷେତ୍ରରେ ମଧ୍ୟ ଆମେ ଧୋଇବା ସୋଡ଼ାକୁ ବ୍ୟବହାର କରୁଅଛୁ। ସରି, ଘର ସଫା କାର୍ଯ୍ୟ ଓ ଜଳର ସ୍ଥାୟୀ ଖରତ୍ୱ ଦୂର କରିବାରେ ବ୍ୟବହାର କରାଯାଏ। ସ୍ଥାୟୀ ଖରତ୍ୱ ତମେ ଜାଣିଥିବ, ଆମର ଖର ଜଳ କିମ୍ବା ମୃଦୁ ଜଳ। ମୃଦୁ ଜଳରେ ଶୀଘ୍ର ଫେଣ ସୃଷ୍ଟି ହେଇଥାଏ। ତ ଧୋଇବା ସୋଡ଼ା ବ୍ୟବହାର କଲେ ଆମେ ଜଳର ଯେଉଁ ଖରତ୍ୱ ଗୁଣ ରହିଛି, ତାକୁ ମଧ୍ୟ ଦୂର କରି ଦେଇପାରିବା। ତ ଇଏ ଥିଲା ଧୋଇବା ସୋଡ଼ାର ସଂକେତ ଓ ପ୍ରସ୍ତୁତି ପ୍ରଣାଳୀ ଏବଂ ବ୍ୟବହାର। ତତ୍ପରେ ଆମର ଆଲୋଚ୍ୟ ବିଷୟବସ୍ତୁ ରହିଲା, ଲବଣ ଗୁଡ଼ିକର ସ୍ଫଟିକ ପ୍ରକୃତରେ ଶୁଷ୍କ କି? ଯେଉଁ ଲୁଣ ଲବଣ ଗୁଡ଼ିକ ଆମକୁ ଶୁଖିଲା ଜଣାପଡ଼ୁଛନ୍ତି, ସେଗୁଡ଼ା ପ୍ରକୃତରେ ଶୁଖିଲା କି? ଲବଣର ସ୍ଫଟିକ ଗୁଡ଼ିକ ଶୁଷ୍କ ଜଣାପଡ଼ୁଥିଲେ ମଧ୍ୟ ସେଗୁଡ଼ିକରେ ସ୍ଫଟିକ ଜଳ ରହିଥାଏ। ଆମେ ସ୍ଫଟିକକୁ ଗରମ କଲେ ଏହି ଜଳ ଅପସାରିତ ହୋଇଥାଏ, ଲବଣ ଧଳା ପଡ଼ିଯାଏ। ତେଣୁ ଯାହା ଆମକୁ ଶୁଷ୍କ ଜଣାପଡ଼ୁଛି, ପ୍ରକୃତରେ ସେଗୁଡ଼ା ଶୁଷ୍କ ନଥାଏ, ସେଥିରେ ଜଳର କିଛି ଅଂଶ ରହିଥାଏ। ଲବଣର ସଂକେତ ଏକକରେ ରହିଥିବା ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁକୁ ସ୍ଫଟିକ ଜଳ। ଯେମିତିକି କପର ସଲଫେଟ୍ର ସଂକେତ ହେଉଛି CuSO4 5H2O। ଏଠାରେ ସ୍ଫଟିକ ଜଳ ସଂଖ୍ୟା କେତେ କହିପାରିବ କି? ନିଶ୍ଚିତ ଭାବରେ କହିପାରିବ, 5 H2O। ତେଣୁ ଏଠାରେ ସ୍ଫଟିକ ଜଳ ସଂଖ୍ୟା ହେଉଛି 5। ଜିପ୍ସମ୍ରେ କେତୋଟି ସ୍ଫଟିକ ଜଳ ଅଣୁ ଅଛି? ତ ଜିପ୍ସମ୍ର ଫର୍ମୁଲା ହେଉଛି CaSO4 2H2O। ତେଣୁ ଜିପ୍ସମ୍ରେ ଦୁଇଟି ସ୍ଫଟିକ ଜଳ ଅଛି। ପରବର୍ତ୍ତୀ ଆଲୋଚନା ହେଲା ଆମର plaster of Paris. Plaster of Paris, Paris ସହରର ନାଁ ଏଠି ଅଛି। ନିହାତି ସେଠାରେ ପ୍ରଚୁର ପରିମାଣରେ ମିଳୁଥିବ। ସଂକେତ 1/2 H2O। Calcium sulphate, ଯେହେତୁ ଏଠାରେ ହାଫ୍ ରହିଛି ଜଳ ଅଣୁ ପୂର୍ବରୁ, ତେଣୁ ତାକୁ କୁହାଯାଉଛି ହେମିହାଇଡ୍ରେଟ୍। କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍ ପ୍ରସ୍ତୁତି ପ୍ରଣାଳୀ: ଜିପ୍ସମ୍କୁ 373 କେଲଭିନ୍ ତାପମାତ୍ରାରେ ଉତ୍ତପ୍ତ କଲେ ଏହା ଜଳ ଅଣୁ ହରାଏ। ତେଣୁ ଜଳର ଅଣୁଗୁଡ଼ିକ ସେ ହରାଇ ବସେ ଏବଂ କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍ରେ ପରିଣତ ହୁଏ। ଏହାକୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କୁହାଯାଏ। ବ୍ୟବହାର: ଭାଙ୍ଗି ଯାଇଥିବା ହାଡ଼କୁ ଠିକ୍ ସ୍ଥାନରେ ରଖିବାକୁ ଡାକ୍ତରମାନେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବ୍ୟବହାର କରନ୍ତି। ତେଣୁ ଯେଉଁମାନଙ୍କର ହାତ ବା ଗୋଡ଼ର ହାଡ଼ ଭାଙ୍ଗିଥିବ, ଆମେ ଲକ୍ଷ୍ୟ କରିଥିବା ଗୋଟିଏ ପ୍ରକାର ପାଉଡ଼ର ଡକ୍ଟରମାନେ ୟୁଜ୍ କରିଥାନ୍ତି, ସେଇଟା ହେଉଛି ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ଏହା ଏକ ଧଳା ପାଉଡ଼ର ଏବଂ ଜଳ ସହିତ ମିଶି ପୁନର୍ବାର ଜିପ୍ସମ୍ରେ ପରିଣତ ହୁଏ। ଯେତେବେଳେ ୱାଟର ସହିତ ମିଶିବ, ସେ ପୁନର୍ବାର ଜିପ୍ସମ୍ ହେଇଯିବ। ଏହା ଏକ ଶକ୍ତ ପଦାର୍ଥ। ଏହି ପ୍ରକ୍ରିୟାକୁ ସେଟିଂ ପ୍ରକ୍ରିୟା ମଧ୍ୟ କୁହାଯାଇଥାଏ। ତ ପରବର୍ତ୍ତୀ ବ୍ୟବହାର ପ୍ଲାଷ୍ଟର ପ୍ୟାରିସ୍ର ହେଉଛି କଣ୍ଢେଇ, ସାଜସଜ୍ଜା ସରଞ୍ଜାମ ଏବଂ ପୃଷ୍ଠକୁ ଚିକଣ କରିବା ପାଇଁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବ୍ୟବହାର କରାଯାଏ। ତେଣୁ ଆମେ ମିଳୁଥିବା ବିଭିନ୍ନ ପ୍ରକାର କଣ୍ଢେଇ, ସାଜସଜ୍ଜା ସରଞ୍ଜାମ ଆଦିରେ ମଧ୍ୟ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବ୍ୟବହାର କରିଥାଉ। ତ ବର୍ତ୍ତମାନ ଗାନ୍ଧୀ ଜୟନ୍ତୀ ପାଇଁ ସମସ୍ତଙ୍କୁ ମାନେ ବହୁତ ବହୁତ ଅଭିନନ୍ଦନ ରହୁଛି। ଧନ୍ୟବାଦ।